କାଲି ଓଦା ଓଦା ଆଉ ଆଉ ସାର୍ ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓଟା କଲେ କେତେକ ପଇସା ମିଳିଲା ମୁଁ ଡ୍ରେସ୍ ଭଳିଆ ଦେଇଥିଲେ ସାର୍ ମୁଁ ଗୋଟେ ଗୀତ କରିଥାନ୍ତି ମୁହଁ ଦେଖରେ ପୁଅ ଆରେ ସାର୍ପା କହିଲେ ମୁହଁ ଦେଖେ ସିଂହ ବାବୁ କ'ଣ ଆଉ ନାଇଟ୍ ଡ୍ୟୁଟି କରୁନାହାନ୍ତି ଆସୁନାହାନ୍ତି କଥା କ'ଣ ଆରେ ନୂଆ ନୂଆ ବାହାଘର ନାଇଟ୍ ଡ୍ୟୁଟି ସାର୍ ସାର୍ ଲକ୍ଡାଉନ୍ ହେବା ହେଇଯାଇଛି ପଇସାକୁ ପଇସା ବଞ୍ଚିବ ଟାଇମ୍ କି ଟାଇମ୍ ବଞ୍ଚିବ ଆଉ ତମେ ତ ଏଇନା ରାତିରେ ଲାଠି ଚାର୍ଜ କରୁଥିବ ଆଉ ନାଇଁ ସାର୍